I'm gonna go to the hospital.
চিনি পালানি ডরি লাগাচ্ছি କଳସ ଉଜେଇ ଯାଇଥିଲେ ପ୍ରୟାସ ପ୍ରୟାସ ଏ କଳସ ଉଜେଇ ଯାଇଥିଲେ କଣ ଡାବ ନେଇକି ପଳେଇ ଆଇଲେ ପ୍ରୟାସ ମୁଣ୍ଡରେ ଫଟାବ ସେଥିପାଇଁ ଫଟାବ ସଞ୍ଜୟ ଗୋଟେ ଗୀତ ଗାଇ ହ୍ୟାଲୋ
प्रिपरेशन चली छि दीदी कोन करछ सागवा तू कोन करछ
बापा खाऊं दीदी शाग भाजपा ये खाली किसी काम करना ଆମର ପଖାଳ ପାଇଁ ପ୍ରିପାରେସନ ହେଇଗଲା, ସଜାସଜି ବି ହେଇଗଲା, ସବୁ ଏଗାର ଜଣ ଖାଇବେ। ଦିଦି ଜଣେ ବସିବ, ଗୋଟେ କଂସାରେ ଦି ଜଣ ଲେଖା ବସିବ, ନହେଲେ ହବନି। ହେଲା କହିଦେଲି, ବିଦାୟ।